ହ୍ୟାଲୋ, ହାଏ, ନମସ୍କାର। ମୁଁ ନିଲୁସାନ କିଚେନକୁ ସ୍ୱାଗତ କରୁଛି ସ୍ୱପ୍ନା। ଆଜି ଆମେ ବନେଇବାକୁ ଯାଉଛେ ଚିଙ୍ଗୁଡ଼ି ଆଳୁ ଝୋଳ। ମୁଁ ଏଠି ଟିକେ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ନେଇଯାଇଛି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ତାକୁ ଭଲସେ ଧୋଇ ଧାଇ ଦେଇଛି। ସେଥିରେ ଆମେ ଏତିକି ଲୁଣ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଯେହେତୁ ଆମେ ତରକାରୀରେ ବି ଲୁଣ ପକାଇବା। ହଳଦୀ ଗୁଣ୍ଡ ଟିକେ ନେଇଯାଇଛି, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ। ତାକୁ ଭଲସେ ମିଶାଇ ଦେବା। ଆମେ ଏବେ ଭଲସେ ଗୋଳେଇ ଦେଇଛେ, ତାକୁ ଆଉ ଗୋଟେ ଜାଗାରେ ଆମେ କାଢ଼ି ନେବା। ଆସନ୍ତୁ ଏବେ ଆମେ ଗ୍ୟାସ୍ ଲଗାଇବା। ମାଟି ହାଣ୍ଡିରେ ଆମେ କରିବା ଆଜି। ମାଟି ହାଣ୍ଡିରେ ଆମେ ଚିଙ୍ଗୁଡ଼ିକୁ ଫାଷ୍ଟ ଫ୍ରାଏ କରିବା। ଏବେ ଆମର କଢ଼େଇ ବି ତାତିଗଲାଣି। ଏଥିରେ ଆମେ ସୋରିଷ ତେଲ, ଅଳ୍ପ ସୋରିଷ ତେଲ ପକାଇ ନେବା। ସୋରିଷ ତେଲ ଟିକେ ତାତିଗଲା ପରେ ଏଠି ଆମର ଟିକେ ତେଲ ତାତି ଆସିଲାଣି। ଆଉ ଟିକେ ଭଲସେ ତାତିଗଲା ପରେ ତେଲର ଆସ୍ତେ ଆସ୍ତେ ତେଲ ଗନ୍ଧ ବି ଗଲାଣି। ଏଠି ଆମର ତେଲ ଭଲସେ ତାତିଗଲାଣି। ଏଥିରେ ଆମେ ସୋରିଷ ପକାଇ ନେବା। ଏଠି ଆମର ସୋରିଷ ବଢ଼ିଆ ସେ ଫୁଟିଗଲାଣି ସବୁ। ତାପରେ ଆମର ଚିଙ୍ଗୁଡ଼ିକୁ ପକାଇ ନେବା ଟିକେ ଫ୍ରାଏ ପାଇଁ। ଚିଙ୍ଗୁଡ଼ିକୁ ହାଇ ଫ୍ଲେମ୍ରେ ଭାଜିବେ ଭଲସେ। ତାର କଲର୍ ଆସିଗଲା ପରେ ତାକୁ ଆଉ ଗୋଟେ କଢ଼େଇ, ଆଉ ଗୋଟେ ପାତ୍ରରେ କାଢ଼ିଦେବେ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ିରୁ ପାଣି ବି ବାହାରିଲାଣି। ହାଫ୍ କିଲୋ ଚିକେନ୍ ନେଇଛୁ ଆମେ, ଅଧ କେଜିରେ କରିବା ଆଜି। ପାଣି ବି ବାହାରୁଛି, ବଢ଼ିଆ ସ୍ମେଲ୍ ଆସୁଛି ଚିଙ୍ଗୁଡ଼ିର। ଆକୁ ଭଲସେ ପାଣି ମଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା ହାଇ ଫ୍ଲେମ୍ରେ। ଏଠି ଆମେ ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁକି ନେଇଯାଇଛେ ଅଦା ଖଣ୍ଡେ, ରସୁଣ 2ଟା, ଟମାଟୋ ଗୋଟେ, 2ଟା ପିଆଜ। ତାପରେ ଆମର ଆଳୁ ପକାଇବା, ଆଳୁ 2ଟା ନେଇଛେ। ତାପରେ ଏଠି ଗରମ ମସଲା, ଗୋଟା ଗରମ ମସଲା ନେଇଯାଇଛେ। ଆଜି ଆମେ ଢାବା ଷ୍ଟାଇଲରେ କରିବା। ଦେଖନ୍ତୁ, ଏଠି ଆମର ପୁରା ଟୋଟାଲି ପାଣି ମରିଗଲାଣି। ତାପରେ ତେଲ ତାର ଆସ୍ତେ ଆସ୍ତେ ତେଲ ବି ବାହାରିଲାଣି। ଆଉ ଟିକେ ଫ୍ରାଏ କରିନେବା, ତାପରେ ବନ୍ଦ କରିଦେବା। ଆପଣ ଏଇ ଚିଙ୍ଗୁଡ଼ି ଫ୍ରାଏରେ ଆପଣଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଆପଣ ଚିଙ୍ଗୁଡ଼ିକୁ ଛେଚିକି ଚଟଣି କରିକି ବି ଖାଇପାରିବେ। ପଖାଳ ସାଙ୍ଗରେ ବି ଆପଣ ଖାଇପାରିବେ ଚିଙ୍ଗୁଡ଼ି ଚଟଣି କରିକି। ଏଠି ଆମେ ଚିଙ୍ଗୁଡ଼ି ଚଟଣି ପାଇଁକି ବି କିଛି ଆୟୋଜନ କରିଛୁ। ଦେଖନ୍ତୁ, ଏଠି ଆମର ବଢ଼ିଆ ସେ ଫ୍ରାଏ ହେଇଗଲାଣି, ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଚଟଣି ପାଇଁ ମୁଁ ପିଆଜ ଫାଳେ ନେଇଛି, କଞ୍ଚା ଲଙ୍କା 3ଟା ନେଇଛି। ଆମେ ୟାକୁ ଭଲସେ ଛେଚିଦେମା, ତାପରେ ଯାଇକି ଏଥିରେ ଆଉ ଚିଙ୍ଗୁଡ଼ି ଆପଣଙ୍କ ହିସାବରେ ଆପଣ ଯେତିକି ଚିଙ୍ଗୁଡ଼ି ଖାଇବା ଦରକାର ସେଥିରେ ବି କିଛି ଚିଙ୍ଗୁଡ଼ି ମିଶାଇକି ଏଥିରେ ଛେଚିଦେବେ। ତାପରେ ଆପଣ ଦେଖିବେ, ଟେଷ୍ଟ କରିବେ କେମିତି ଲାଗୁଛି। ଏଥିରେ ମୁଁ ଆଣିଦେଇଛି 7ଟା କି 8ଟା ଚିଙ୍ଗୁଡ଼ି। ତାପରେ ୟାକୁ ଭଲସେ ଛେଚିଦେବେ। ଏଠି ଦେଖନ୍ତୁ, ଆମର ବଢ଼ିଆ ସେ ଛେଚିକିନା ଆମର ବଢ଼ିଆ ସେ ଚଟଣି ଗୋଟେ ପ୍ରସ୍ତୁତ ହେଇଯାଇଛି। ୟାକୁ ଆପଣ ଭାତରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ, ନହେଲେ ରୁଟିରେ ବି ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଏଇ ଆଇଟମ୍ ହେଇଗଲା, ଚଟଣି ହେଇଗଲା। ଚଟଣି ସରିଲା ପରେ ଆମେ ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁକି ଷ୍ଟାର୍ଟ କରିବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଲୁଣ ଟିକେ ପକାଇକି ତାକୁ ଆଉ ଟିକେ ଭଲସେ ଛେଚିଦେବା। ଆସନ୍ତୁ ଆମେ ଏବେ ଷ୍ଟାର୍ଟ କରିନେବା ତରକାରୀ ପାଇଁ। କଡ଼େଇକୁ ମୁଁ ଆଗରୁ ଟିକେ ଗରମ କରିନେଇଥିଲି, ତାକି ଜଲ୍ଦି ତେଲଟା ଗରମ ହେବ। ତେଲଟା ଭଲସେ ଟିକେ ତାତିଗଲା ପରେ ପିଆଜ ପକାଇ ନେବା। ପିଆଜକୁ ଟିକେ ଭାଜି ନେବା, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା ଆମେ। ତାପରେ ଆମେ ଟିକେ ଟମାଟର ପକାଇ ନେବା। ଗୋଟେ ଟମାଟର ଯେଉଁ ରଖିଥିଲି, ସେ ଟମାଟରକୁ ପକାଇଦେବା। ପିଆଜ ଯେତେବେଳେ ଟିକେ ହାଲକା ଭଜା ହେଇଯିବ, ଟିକେ ସାଇଡ଼୍ କରିନେବେ। ତାପରେ ଆମର ଯେଉଁ ରଖାଯାଇଥିବା ଗରମ ମସଲାକୁ ଏଥିରେ ପକାଇଦେବେ। ଆଗ ପକାଇଥିଲେ ଚଳିବ, ଏବେ ଟିକେ ପଛରେ ଲେଟ୍ରେ ପକାଇଲି, କାରଣ ତା'ର ବାସ୍ନାଟା ବି ମସଲା ସହିତ ରହିବ ସେଥିପାଇଁ। ତାପରେ ଆମେ ମିଶାଇଦେବା। ଦେଖନ୍ତୁ, ହାଲକା ହାଲକା ବ୍ରାଉନ୍ ହେଇ ହେଇ ଆସିଲାଣି। ହାଲକା ବ୍ରାଉନ୍ ହେଇଛି, ଆଉ ଟିକେ ବ୍ରାଉନ୍ ହେଇଗଲେ ଆମର ଟମାଟର ପକାଇ ନେବା। ଆମର ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଆମେ ଟମାଟର ପକାଇ ନେବା। ଟମାଟର ପକାଇଲା ପରେ ଚିମୁଟାଇ ଲୁଣ ଟିକେ ବୁଲେଇ ଦେବେ, କାହିଁକିନା ଟମାଟୋଟା ଆମର ଜଲ୍ଦି ନ ସିଝିବ। ଏଠି ମୁଁ ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁକି ଆଳୁକୁ ମୁଁ 2ଟା ସିଟିରେ ବନ୍ଦ କରିଦେଇଛି, ଯେହେତୁ ଅଳ୍ପ ସିଝିବା ପାଇଁ। ଦେଖନ୍ତୁ, ଆମର ଏଠି ଟମାଟର ବି ପୁରା ନ ସିଝି ସାରିଲାଣି। 5 7 ମିନିଟ୍ ଭାଜିଲା ପରେ ସେଥିରେ ଆମେ ଲଙ୍କା ଗୁଣ୍ଡ ଅଳ୍ପ ଗୋଟେ ଚାମଚ ପକାଇକିନା ଟିକେ ଭାଜିଦେବା ଭଲସେ, ତରକାରୀର କଲର୍ ଆସିବା ପାଇଁ। ତାପରେ ଆମେ ରଖାଯାଇଥିବା ମସଲା ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଥିଲି, ସେ ମସଲାକୁ ଆମେ ପକାଇକି ଭଲସେ ଟିକେ ଘାଣ୍ଟି ନେବା। ସେଥିରେ ଆମେ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ନେବା, ଅଳ୍ପଟି ମୁଁ ନେଇଛି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇ ନେବା, ଯେହେତୁ ଆମେ ଆଗରୁ ଚିଙ୍ଗୁଡ଼ି ସହିତ ଟିକେ ଭଜା ହେଇଥିଲା। ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ନେବେ, ଯେହେତୁ ମୁଁ ଆଗରୁ ଟମାଟରରେ ମୁଁ ପକାଇ ଦେଇଛି ଲୁଣ, ତ ସେଥିପାଇଁ ଅଳ୍ପ କିଛି ଲୁଣ ନେବେ ମସଲା ପାଇଁକି। ଆସନ୍ତୁ ଦେଖିବା ଏବେ। ୱାଓ, ମସଲାର ଗନ୍ଧ ବି ପଳେଇଲାଣି, ମସଲାରୁ ପାଣି ମରିକି ତେଲ ବି ଉପରକୁ ଆସିଗଲାଣି। ତାପରେ ଆମେ ଚିଙ୍ଗୁଡ଼ିକୁ ପକାଇ ନେବା। ଚିଙ୍ଗୁଡ଼ିକୁ ଅଳ୍ପ ସମୟ ଟିକେ କଷି ନେବା ଲୋ ଫ୍ଲେମ୍ରେ। ତା ଢାଙ୍କୁଣୀ ବି ଆମେ ଘୋଡ଼େଇ ନେବା। ଭଲସେ ଭାଜି ନେବା। ଭାଜି ସାରିଲା ପରେ ଆମେ ଏଥିରେ କିଛି ପାଣି, ଅଧ ଗ୍ଲାସ୍ ପାଣି ମୁଁ ଫୁଟେଇ ଦେଇଛି। ଗରମ ପାଣିକୁ ଆମେ ଏଇ ତରକାରୀରେ ପକାଇ ନେବା। ଗରମ ପାଣି ଆମେ ଦେବା। ଗରମ ପାଣି ଦେବା ଦ୍ୱାରା ଆମର ତରକାରୀ ପାଣିଚିଆ ଲାଗିବନି, ସେଥିପାଇଁ କି ଗରମ ପାଣିକୁ ଫୁଟେଇକି ଟିକେ ଦେଇଦେବେ। ଦେଖନ୍ତୁ, ଏଠି ଭଲସେ ଭାଜି ହେଇଗଲାଣି। ତାପରେ ମୁଁ ଗରମ ପାଣିକୁ ଦେଇଦେଉଛି। ଯେହେତୁ ଆମର ଚିଙ୍ଗୁଡ଼ି ଭଜାରେ ବି ସେ କିଛି କିଛି ସିଝିଯାଏ, ତାପରେ ମୁଁ ତାକୁ କଷିଲା ଟାଇମ୍ରେ ବି ତାକୁ ଭଲସେ ସିଝେଇ ଦେଇଛି, ଯେହେତୁ ବେଶୀ ସିଝେଇବାକୁ ବି ପଡ଼ିବନି, ଆଳୁ ବି ଆମର ଆଗରୁ ବି ସିଝି ଯାଇଛି। ତାପରେ ଅଳ୍ପ କିଛି ସମୟ ଫୁଟେଇ ସାରିଲା ପରେ ସେଥିରେ ଆମେ, ମୁଁ ରଖିଛି ଆଗରୁ ଗରମ ମସଲା ପ୍ରସ୍ତୁତ କରି ରଖିଛି, ଗରମ ମସଲାକୁ ବି ପକାଇଦେବା। ତାକୁ ଭଲସେ ଭଲସେ ଫୁଟେଇଦେବା 3-4 ମିନିଟ୍, ବେଶୀ ନୁହେଁ, 3-4 ମିନିଟ୍ ଫୁଟେଇଦେବା, କାହିଁକିନା ଗରମ ପାଣି ଅଲରେଡ଼ି ଆମର ଫୁଟି ସାରିଥିଲା। ଏଠି ଆମର 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି। ଏଥିରେ ଆମେ କିଛି ଧନିଆ ପତ୍ର ବି ଆଡ଼୍ କରିନେବା। ଧନିଆ ପତ୍ର ପକାଇବା ଦ୍ୱାରା ଆମର ଫ୍ଲେଭରଟା ବଢ଼ିଆ, ବାସ୍ନା ବି ବଢ଼ିଆ ଆସିବ, ଖାଇବାକୁ ବି ଟେଷ୍ଟ ଟିକେ ଲାଗିବ, ବହୁତ ଟେଷ୍ଟ ଲାଗିବ। କମ୍ ସେ କମ୍ ଆମର ବି ହେଇଗଲାଣି, ପୁରା ହେଇଗଲାଣି ତରକାରୀଟାକୁ। ଦେଖନ୍ତୁ, ଆମର ବଢ଼ିଆ ଝୋଳ ବି ରହିଛି। ଏତିକି ଝୋଳ ରଖିବା, ତାପରେ ଆମେ ବନ୍ଦ କରିଦେବା। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ବଜାଇବାକୁ ବି ଭୁଲିବେନି। Thank you.